ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ଗ୍ରାମରେ ନିମ୍ନମାନର ରାସ୍ତା ନିର୍ମାଣ କାମକୁ ବିରୋଧ କରି ଗ୍ରାମବାସୀମାନେ ଗୁରୁବାର ଦିନ କାମ ବନ୍ଦ କରିଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଗ୍ରାମର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାକୁ ବିନା ସୂଚନା ଫଳକ ଲଗାଇ ଠିକାଦାର ଜଣକ ରାସ୍ତା ନିର୍ମାଣ କରୁଛନ୍ତି। ଏହାସହ କିଛି ଦଲାଲଙ୍କ କଥାରେ ପଡ଼ି ମନମୁଖୀ ଭାବେ ନିମ୍ନମାନର କାମ କରୁଛନ୍ତି। ଅନ୍ୟପଟେ ରାସ୍ତା ଯେତିକି ଅସାରିଆ ହେବା କଥା ସେତିକି ଅସାରିଆ ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତ ସେତେବେଳେ ଆମେ ଅବଜେକ୍ସନ୍ କଲେ ଯେ ଏଠି କ'ଣ କାମ ହେଉଛୁ, କିସ କଥା ହେଉଛୁ, ଆମେ ତ କିଛି ଜାଣିନୁ ଗାଁବାଲା। ତେଣୁ ଗାଁବାଲାକୁ ତ ପଚାରିକି ଜିନିଷଟା କାମ ତମେ କରିବ ନା ଗାଁବାଲାକୁ କ'ଣ ପଚାରିବୁ? ଆମର ଶାସନ ଅଛି, ଆମେ ଶାସକ ଦଳ ଅଛୁ, ଆମେ କାମ କରିବୁ ଯାହା ଇଚ୍ଛାର ସେୟା କରିବୁ ନା। ଯଦି ତମେ ଯାହା ଇଚ୍ଛାର କରିବ ତାହେଲେ ଫଳକ ଏଠି ଲଗା, କାରଣ ନେକ୍ସଟ ପେଜ୍ରେ ଗୋଟେ କେନାଲ କାମ କରାଗଲା, ସିଏ କି ଫଳକ ଫଳକ ପାଇଁ ମୁଁ ବି ହେଉଛୁ ତାଙ୍କୁ କହିଥିଲି, ସିଏ ବି ଜେଇ ବି କେହି ଆସିଲେନି, ୱାର୍ଡ଼ କଟର ବାଲା ବି କେହି ଆସିଲେନି, ସିଏ ତାଙ୍କର ବଙ୍କା ଢେଙ୍କା କରିକି ହେଉଛୁ କେନାଲ ବି କରିଦେଇଗଲେ। ସେଇଟା ଯଦି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ତ ଗଭର୍ଣ୍ଣମେଣ୍ଟ ଆସିକି ଦେଖୁ, ଏଠି ଯିଏ ଡିପାର୍ଟମେଣ୍ଟଲି ଅଛନ୍ତି ତ ସିଏ ଆସିକି ଦେଖନ୍ତୁ ଯେ କାମଟା କେଉଁ ପ୍ରୋସେସ୍ ରହିଛି। ଯଦି ଗୋଟେ କାମ ଯଦି ମାନେ ସେମାନେ ନ ଜଣିକି କରିଦେଇଗଲେ ତ ସେକେଣ୍ଡ କାମ ଯେତେବେଳେ ଆମେ ଅବଜେକ୍ସନ୍ କଲେ ସେ ଅବଜେକ୍ସନ୍ ଶୁଣିବା ପାଇଁ ନାରାଜ। ଆମେ କହିଲେ ଠିକ୍ ଅଛି, ତୁମେ ଫଳକ ଲଗାଅ, ୱାର୍ଡ଼ କଟର ଲଗାଅ, ଯେଇ ଜାହାନାର ୱାର୍ଡ଼ କଟର ଅଛି ସିଏ ଆସୁ, ସିଏ ଆସିଲା ପରେ ଆମକୁ ଏଷ୍ଟିମେଟ୍ ଦେଖୁ ଯେ କେଉଁ ଟାଇପ୍ର କାମ ହେବ, କେତେ ଫୁଟ ଲମ୍ବ ଅଛି, କେତେ ଟଙ୍କାର କାମ ଅଛି। ତ ଏ ଜିନିଷଟା ଆମକୁ ନ ଦେଖେଇଲେ ଆମେ ଜାଣିବୁ କେମିତି? ତ ନା ସେମାନେ ତାଙ୍କର ଦେଖେଇବା ପାଇଁ ନାରାଜ, ନା ଆମେ ତୁମକୁ ଦେଖେଇ ପାରିବୁ ନାହିଁ। ତ ସେଥିପାଇଁ ଆମେ ବିରୋଧ କରୁଛେ। ପୁଣି ରାସ୍ତାର ହେଉଛି ଆପଣଙ୍କର ଯେଉଁ ମାଟିଟା ତାଡ଼ା ଯାଇଛି ଯେଉଁଟାକି ୱାଲ୍ ପାଇଁ, ସେଇ ମାଟି ପୁଣି ରାସ୍ତାରେ ପକାଯାଇଛି, ସେଇ ମାଟିକି ରାସ୍ତାରେ ପକାଇକି ତାପରେ ବାଲି ଛିଞ୍ଚିକି ହେଉଛି ତାକୁ ମାନେ ସେଟିଂ କରାହେଇଛି। ବାଲି ଆପଣ ତ ଦେଖିଲେ ଯେ ତାଡ଼ିକି ବି ଦେଖିଲେ ଯେ ଆପଣଙ୍କର କେତେ ଇଞ୍ଚ ବାଲି ପଡ଼ିଛି। ତ ଏଇ ହିସାବର ଯିଏ କି ଗୋଟେ ଗାଁର କଥା ସେମାନେ ମାନୁନାହାନ୍ତି, ଜବରଦସ୍ତ କରୁଛନ୍ତି, ସେଥିପାଇଁ ଆମର ଆନ୍ଦୋଳନ କରାଯାଇଛି। ଆଉ ଏଠି ଯେଉଁ ରାସ୍ତା କାମ ଚାଲିଛି, ଏଠି ତ ବହୁତ ନିମ୍ନ ଆମର କାମ ଚାଲିଛି, ତାପରେ କାହା ନାଁରେ ୱାର୍କ କର ଆଉ କ'ଣ କେମିତି ଜଣାପଡ଼ୁନି, କେମିତି କ'ଣ କାମ ହେବ, କେମିତି ଏମିତି ଅଛି କିଛି ଜଣାପଡ଼ୁନି। ମାନେ କହୁଛନ୍ତି ତମର ବୁଝିବା ଦରକାର ନାହିଁ, ମାନେ ଯିଏ ମାନେ ଯେଉଁ ଅଛନ୍ତି ଆମର ଯିଏ କାମ କରୁଛନ୍ତି ଠିକାଦାର, ସିଏ କହୁଛନ୍ତି ତମର ଏଠି କିଛି ବୁଝିବା ନାହିଁ। ଆଉ ଆଉ ଜଣେ ହେଉଛି ଆମକୁ କହିଛନ୍ତି, ମାନେ କିଏ କହିଛନ୍ତି ନା ପୂର୍ଣ୍ଣଚନ୍ଦ୍ର ଜେନା। ନିର୍ମାଣ ହେଉଥିବା ଏହି ରାସ୍ତା କାମକୁ ଯାଞ୍ଚ ପାଇଁ କାର୍ଯ୍ୟସ୍ଥଳକୁ ଯେଇ କିମ୍ବା କୌଣସି ବିଭାଗୀୟ ଅଧିକାରୀ ଆସୁନଥିବାରୁ ଠିକାଦାର ମନୋମୁଖୀ ଭାବରେ ନିମ୍ନମାନର ରାସ୍ତା ନିର୍ମାଣ କାମ କରୁଛି ବୋଲି ସେମାନେ କହିଛନ୍ତି। ତେବେ ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ଧମକ ଦିଆଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯେତେବେଳେ କାମ କଲା ଯେ କଣ୍ଟ୍ରାକ୍ଟର ଯେ ଆସିଲା, ଯେ ଲେବର ନେଇକି ଆସିଲା, ତାକୁ ବିରୋଧ କରାଗଲା ଯେ କାମ ଏଠି କେଇଟିକି ଆସିଛି, ଗାଁ ଲୋକଙ୍କୁ ପଚରା ହେଇନି, କ'ଣ ହେଇନି, କିସ ପାଇଁ ତୁ ବାଲି ମେଲଉଛୁ, ଅମ କରୁଛୁ, ସମ କରୁଛୁ। ସେ କହିଲା ମୋତେ ସେ ପୂର୍ଣ୍ଣଚନ୍ଦ୍ର ଜେନା କହିଲା ଯେ କାମ କରିବା ପାଇଁ ତାକୁ ଥରେ ବନ୍ଦ କରାହେଇଥିଲା। ତାପରେ ପୁଣି ଆମେ ସେଇ ମଝିର ବିଡ଼ିଓ ମଧ୍ୟକୁ ଜଣେଇଲେ, ଲିଖିତ ବାକ୍ରା ଦେଲେ, ତାପରେ ପିଢ଼ିକି ଭେଟିଲେ, ସେମାନେ କହିଲେ ମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଯେ ହେଉଛୁ ଆମର, ତାଙ୍କୁ ଫୋନ୍ କଲେ ଯେ ସେ ଯାଇକି ସେଠି ତଦାରଖ କରିବେ, ତାପରେ ଯାଇକି କାମଦାମ ହେବ। କିନ୍ତୁ ଇଏ ଜବରଦସ୍ତ, କାହାରି କିଛି ପଚାରି ନ ପଚାରି, ଗାଁ ଲୋକଙ୍କୁ ପଚାରି ନ ପଚାରି ସେମାନେ କାମ କରିବା ପାଇଁ ଏଗ୍ରି ହେଉଛନ୍ତି, ବଦମାସି କରିକି କାମ କରୁଛନ୍ତି। ବିରୋଧ କ'ଣ ପାଇଁ କରୁଛନ୍ତି? ବିରୋଧ କରୁଛେ ଏଇଥିପାଇଁ ଯେ ଏଠି ଗୋଟେ ଗାଁର କ୍ଷତି ଅଛି, ଯେ ଏଠି ହେଉଛୁ ୱାର୍କଡ଼ାର ବି ନାହିଁ ତାଙ୍କ ନାଁରେ, କାହା ନାଁରେ ଆମେ କାହା ନାଁରେ କ'ଣ ଅଛି, ଫଳକ ଫଳକ କିଛି ଲାଗି ନାହିଁ। ତେଣୁ ଏ ଜାଗାଟା ଗୋଟେ 108 ବୁଲିବା ପାଇଁ ଉପଯୁକ୍ତ ଜାଗା, ଦମକଳ ବୁଲିବା ପାଇଁ ଉପଯୁକ୍ତ ଜାଗା, ଏଠି ଜାଗା ସବୁ ମାରିକି ବସୁଛନ୍ତି। ତେଣୁ ଏଠି ସରକାରୀ ଜାଗା ବାହାର କରିକି ରାସ୍ତାଟା ଠିକ୍ ଭାବରେ ହେଲେ ପୁଣି ଏଇ ଯେ ରାସ୍ତା ଯେଠି ହେଉଛୁ ସେଠି ହେଉଛୁ ମାନେ 3 ଫୁଟ୍ 4 ଫୁଟ୍ ଖାଲ, ଆଗର ଯାହା ଅଛି ଇଏ ସେଠି ହେଉଛୁ 3 ଫୁଟ୍ ହାଇଟ୍। ତେଣୁ ରାସ୍ତାଟା ସେଇପଟୁ ହେଇକି ହାଇଟ୍ ହେଇକି ଆସିକି ଏଠି ମିଳିଲେ ପାଣି ବି କଟିଯିବ, ନହେଲେ ପାଣି ବି ହେଡ଼େଇକି ରହିବ ଏ ଗାଁ ମଝିରେ ବି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।